ବହୁ ଦିନର ଇଚ୍ଛା ଫାଇନାଲି ଆଜି ପୂରଣ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲାଷ୍ଟ ପାଳି ଗୁରୁବାର, ସେଇଥିପାଇଁ ମୁଁ ଉଠି ଗାଧେଇ ପାଧେଇ ଏଇଠି ମୁଁ ତ ଆଉ ମୁହଁରେ ସେମିତି କିଛି ଲଗାଇନି, ଟିକେ ସିରମ୍ ଲଗେଇ ଦେଇ ଦେଖନ୍ତୁ କେତେ ଅନ୍ଧାର ଅଛି। ଏବେ ବାଜିଛି ମାତ୍ର 4ଟା। ଏଇଠି ସେମିତି ଜାଗା ନାହିଁ ବୋଲି, ଅଳ୍ପ ଟିକେ ଜାଗା ଅଛି, ତଥାପି ମୁଁ ସେଇ ହିସାବରେ ମୁଁ ଝୁଣ୍ଟି କରିଛି। ମୁଁ ପୂଜା କଲାବେଳେ ଶାଢ଼ୀ ପିନ୍ଧିଥିଲି, ଆଉ ଯେହେତୁ ବହୁତ କାମ ଅଛି, ସେଇଥିପାଇଁ ଡ୍ରେସଟା ଚେଞ୍ଜ କରିଦେଇଛି। ଦେଖନ୍ତୁ ଦେଖନ୍ତୁ, ଝୁଣ୍ଟିଟା କେମିତି ଲାଗୁଛି। ମୁଁ କହିଥିଲି ନା, ଟିକେ ଜାଗାରେ ଯାହା ବି ହଉ ଦେଇଛି, ଏମିତି ହିଁ ଦେଇଛି ମୁଁ। ଆଜି ହବ ଟିକେ ମଟର ତରକାରୀ, ପୁରୀ ଆଉ ଟିକେ ପାଏସ। ମୁଁ ଯେ କହୁଥିଲି ବହୁତ ଦିନର ଇଚ୍ଛା ପୂରଣ ହେଇଛି, ସେଇଟା ହଉଛି ପାଏସ। ବହୁତ ଦିନ ହେଲାଣି ଆଙ୍କୁ ମୁଁ କହୁଥିଲି, ଟିକେ ସଜ ଆଣୁନ, ମୁଁ ଟିକେ ପାଏସ କରିବି। ମାନେ ସିଏ ଖଟ ତଳେ ଗଳିଛନ୍ତି। କାହିଁକି ଜାଣିଛନ୍ତି? ମୁଁ ଆଗେ ପ୍ରେସରରେ ବସେଇ ଦେଇଥିଲି, ପ୍ରେସରରେ ହେଲାନି, ସେଇଥିପାଇଁ ମୋତେ ବଡ଼ ଜାଗା ଖୋଲିବାକୁ ପଡ଼ିଲା। ଫାଇନାଲି ଏଇଠି ରେଡି ହେଇଯାଇଛି। ମୋ ପୁଅକୁ ମୁଁ ଦେଇଦେଇଛି ପୁରୀ, ମଟର ତରକାରୀ ଆଉ ପାଏସ। ମୋତେ ପିଠା କରି ଆସେନି, ସେଇଥିପାଇଁ ମୁଁ ସାଧା ସିଧା କରିଦେଇଛି। କ୍ୟାମେରା ଆଗରେ ଯଦି ଆସିକି ଟିକେ ଷ୍ଟାଇଲ ନ ମାରିବି, କେମିତି ହବ ହେଁ, କହିଲେ ଦେଖି? ଝୁଣ୍ଟିକା କେମିତି ଲାଗୁଛି ଆପଣମାନଙ୍କୁ ଆଉ ଥରେ ପୁଣି ଦେଖେଇ ଦେଉଛି। ଦେଖନ୍ତୁ ଦେଖନ୍ତୁ ଆଉ